हेलो नमस्कार। मिस्टी आम जा ब्लड परीक्षा करने को मोर देह तो भल ना कल मेडिकल जाइली एा ब्लड परीक्षा करी आपने जंगल भितर जाऊ जंगल भितर रोड अच्छी जाऊ आड़े तो वर्षा पूरा है कुहड़ी कुहड़ी किसी भी दुशुनी देखा सब पहाड़ कोईला खी एरिया यहाँ सब डस्ट पूरा कोईला कोईला सब बट भी बहुत माने कोईला ए गाड़ी गुरा जो सब जाऊनी आ रोड मिस्टी ता मामा पाखरे बड़ मामा पाखरे बसी ट्रेन लाइन एपटे सब गच ही मिल मैंने सब गच्छ खाइबे एपटे जंगल रोड टा जंगल एपटे सब देख के सब पहाड़ सब मुझे कौन कौन भावे जान सभाज मु भावे कि जंगल भितर आम बसतु सब फल गई थो मैंने हाँ बा थाए नहीं कि माकड़ फाकड़ सब खाती जो तादर भी भल फल भी मानते थी कौन कौन टा हाँ दे सब प्रकार फल मानने बहुत थे भावे से जंगल भितर को जाती थोड़ी हाँ तेतुली कोली आत आत गोटे गोटे पिजुली गच भी मुझे देखी गोटे गोटे जंगल भी थे बा आउ ये पर कोली तो प्रबल बरकोली बहुत हाँ टिके गैस ही जाऊँ टिके बुले दो ना ना कौन से पड़े देखो पाग तो पूरा केमी करी पूरा कुहड़ी कुहड़ी देखो ये सब जंगल सब आ भर सब जंगल से जंगल को सब काटी कुटी कर सब कर मानने बस एम रोच सब बसलू
ଏକୁଟିଆ ପାର୍କରେ। ଭୁବନେଶ୍ୱର ରୁ ଖାଇଲା ଭଲ ହେଇଗଲା। ଆମେ ଆସି ପହଞ୍ଚିଗଲୁ ବ୍ଲଡ୍ ଯୋଉଠି ପରୀକ୍ଷା କରାଯାଏ ଯୋଉ ବୋର୍ଡରେ ଲେଖା ହେଇଛି। ଆମେ ଯାଉଛୁ ବ୍ଲଡ୍ ପରୀକ୍ଷା କରିବାକୁ ଏଠି, ଆଉ ଭାଉଜ ମୁଁ ଯାଉଛୁ। ଏଠି ଦେଖନ୍ତୁ ଏଇ ରୁମ୍ରେ ଏଇଟା ବ୍ଲଡ୍ ପରୀକ୍ଷା କରିବୁ, ତା ବାଦ ଯିବୁ ଆଉ। ମୋର ବ୍ଲଡ୍ ନେବେ, ଆପଣମାନେ ଦେଖିବେ କେମିତି, ମୋତେ ତ ଟିକେ ଡର ଲାଗେ। ତ ସବୁ କେତେଟା ମାନେ ବହୁତ 3090 ପଡ଼ିବ, କେତେଟା ସବୁ ଦେଇଛନ୍ତି ବ୍ଲଡ୍ ପରୀକ୍ଷା କରିବା ପାଇଁ। ତ ସେ ନେଇନାହାନ୍ତି ବ୍ଲଡ୍, ମୋ ହାତରୁ ଏବେ ନେବେ। ଏଇ ବ୍ଲଡ୍ରେ କି ହବ, ଫେର ସେଠି ଗଲେ ସିଏ ଏତିକି ଫେର ବ୍ଲଡ୍ ନେବେ, ସେଥିପାଇଁ ଏଇ ଏତିକି ଯୋଉ ବ୍ଲଡ୍ ମୋ ଠାରୁ ବ୍ଲଡ୍ ନେଇଗଲେଣି। ଆଉ ଆମେ ଗଲେ ଇଏ କରିବୁ। ମିଷ୍ଟି ତା ମାମା ପାଖରେ ଏଇଠି ବସିଛି, ମାମା ମୁହଁ ଦେଖାଯିବ ନାହିଁ, ଆଉ ଖାଲି ମିଷ୍ଟି ମୁହଁ ଦେଖାଯିବ, ମାମାକୁ ଭାରି ଲାଜ। ସବୁ ନାସ୍ତା ଭାଇ ଆଣିକିରି ଆସିଥିଲେ, ଦେଖନ୍ତୁ ଗାଡ଼ି ଭିତରେ ଆମେ ଖାଇଲୁ, ଆଉ ଅଳ୍ପ ବାଇକ କି ଅଛି ଘରେ ଖାଇବୁ। ମିଷ୍ଟି ମୁଣ୍ଡ ବୁଲେଇଲା ହଁ, ପୁରା ଅନ୍ଧାର ବାପାରେ। ମୋବାଇଲ ରହିଲା, ମୋବାଇଲ ନକଲେ ଫେର ଇଞ୍ଜିନ ପଳେଇବ। ନାଇଁ ନାଇଁ ମୋବାଇଲଟା ପକେଇ ଦବ ନା, ଏତେ ସବୁ ଭଲ ତ ସେଇଟା। ହଁ ମୋବାଇଲ କେତେ ପଡ଼ିବ, କେମିତି ପାଗ କରିଛି ବାପାରେ, ପୁରା ଅନ୍ଧାର କଟକଟ, କେ ଜାଣିବ ପୁରା ଅନ୍ଧାର ପୁରା ହେଇଛି। ଏବେ 12 ବାଜିଛି, ଯେମିତି ଦୁଶୁଛି ପୁରା, ହଁ ରାତି ସନ୍ଧ୍ୟାବେଳ ବାଗିଆ ଲାଗୁଛି ପୁରା। 12 ଏବେ ହେଇଛି, ଏମିତି ସନ୍ଧ୍ୟା ନା, ଏପଟେ ତ କରେନି କେବେ ବି। ଏବେ ଦେଖନ୍ତୁ ଆମେ ବ୍ଲଡ୍ ପରୀକ୍ଷା କରିକିରି ଆସିସାରିଲୁ, ମିଷ୍ଟି ପୁରା ଏମିତି ବର୍ଷା ହେଉଛି ଯେ, ଏତେ ମିଷ୍ଟି ପୁରା ମାନେ ଚୁପ୍ ହେଇକିରି ବସିଛି। ଦେଖନ୍ତୁ କେମିତି ପୁରା ଅନ୍ଧାର, କେତେ ଚୁପଚାପ ବସିଛି ବାବାଲୁ। କ'ଣ ହେଲା ଲୋ ଆମ ଧନା, ମନ କ'ଣ ଦୁଃଖ, ନିଦ ମାଡୁଛି କି ଧନା, ସୁନା କ'ଣ କ'ଣ ହେଲା ଲୋ ଧନା। ତୁ କଥା ହଉନୁ ଟିକେ ମୋ ସାଙ୍ଗରେ, କ'ଣ ହଉଛି ତୋର, କ'ଣ ହଉଛି, କ'ଣ ଖାଲି ଟାଟା କରୁଛୁ, କାହାକୁ ଟାଟା କରୁଛୁ, କ'ଣ ସାଙ୍ଗମାନଙ୍କୁ, ରୁବିଟୁ ଆସିକିରି ଏବେ ଓ ମିଷ୍ଟିକି ଗାଧେଇଦେଲି। ଏବେ ମିଷ୍ଟିକି ଗାଧେଇ ସାରିଲା ମାନେ ବ୍ଲଡ୍ ପରୀକ୍ଷା କରିବାକୁ ଯାଇଥିଲୁ, ଏବେ ଆସିକିରି ମିଷ୍ଟି ଅଗାଧୁଆ ଯାଇଥିଲା, ତାକୁ ପାଗ ଟିକେ ଭଲ ନଥିଲା, ସେଥିପାଇଁ ତାକୁ ଗାଧେଇ ଦେଇନଥିଲି। ଏବେ ଗାଧେଇ ଦେଇକିରି ନଙ୍ଗୁ ହେବୁ ବାବା, ଏଇଟା ଏବେ ତାକୁ ଗାଧେଇ ଦେଇକିରି ଇଏ କଲି ଆଉ କ'ଣ କରିବା।